କହିଲି 6 6 ଜମ୍ପ କରିବି ହେଲା ତାପରେ 7 କୁ 10 ଷ୍ଟପ୍ ବୁଝିପାରିଲ ଖେଳର ନିୟମ ସବୁ ବୁଝିପାରିଲେ ନାହିଁ ମୁଁ ଯାହାକୁ ଯୋଉ ନମ୍ବର କହିବି ସେ ନମ୍ବରରେ ସେ ଜମ୍ପ କରିକି ଦେଖେଇବ ଓକେ ଏବେ ତମେ ଆସ 1 6 9 7 8 stop very good time diyo ଏବେ ତମେ ଆସ start 3 6 4 भूल है तमे आप देख लो तमे बैठी आओ तब तमे आसो उठे जो स्टार्ट करते हो 5 3 4 7 9 10 stop very good start 1 no 4 6 9 10 stop